କନ୍ଧମାଳ ଜିଲ୍ଲାକ ନୂଆଗାଁ ବନାଞ୍ଚଳ ପକ୍ଷରୁ ଆଜି ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଏଥିରେ ବନ ବିଭାଗ କର୍ମଚାରୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବନାଞ୍ଚଳ କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରି କଞ୍ଜାମେଣ୍ଡି, କୁଡ଼ୁ, ତୁଲି ଛକ, ବଜାର, ହାଇସ୍କୁଲ, ପୁରୁଣା ନୂଆଗାଁ ପର୍ଯ୍ୟନ୍ତ ଯାଇଥିଲେ। କ ନୂଆଗାଁ ଅଞ୍ଚଳ ବନାଞ୍ଚଳ ଅଧିକାରୀ ପ୍ରଦୀପ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ବନପାଳ ସୁଶାନ୍ତ କୁମାର ବୈଶାଖୀ ଓ ସନ୍ତୋଷ କୁମାର ସେନାପତି, ବରିଷ୍ଠ ବନ କର୍ମଚାରୀ ଦାଶରଥୀ ପଣ୍ଡା ଓ ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଜଙ୍ଗଲ ସୁରକ୍ଷା ନୂତନ ବନୀକରଣ ଉପରେ ଅଂଶଗ୍ରହଣକାରୀକୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନରକ୍ଷୀ ଅଜିତ ଦିଗାଲ, ବନିତା ପାଣ୍ଡେ, ସୁଜିତ ଦିଗାଲ, ରୂପଶ୍ରୀ ଦିଗାଲ, ପ୍ରିୟାଞ୍ଜଳି ପ୍ରଧାନ, ସୁଦେଶନା ବେହେରାଙ୍କ ସମେତ ସମସ୍ତ ଫାୟାର ସ୍କ୍ୱାଡ୍ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଡ଼ୁତୁଲି ବାଳିକା ବିଦ୍ୟାଳୟର ଛାତ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପରିବେଶ ସୁରକ୍ଷା ଓ ନୂତନ ବନୀକରଣ ପ୍ଲାକାର୍ଡ଼ ଧରି ବିଭିନ୍ନ ଜଙ୍ଗଲର ସୁରକ୍ଷା ପାଇଁ ସ୍ଲୋଗାନମାନ ଦେଇ ବଜାରରେ ପରିକ୍ରମା କରି ସଚେତନ କରିଥିଲେ। କ ନୂଆଗାଁରୁ ଭାଗିରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।